ଆପଣଙ୍କୁ photonewstimes.com ସ୍ୱାଗତ କରୁଛି। ଆପଣଙ୍କର ଦଳ ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ, ଯାହାର କି ନଜିର ଅଛି ସେ ଶୃଙ୍ଖଳିତ ଦଳ ଯୋଗୁଁ ସେମାନେ ବୈତରଣୀ ପାର କରନ୍ତି। ଆପଣ ଯଦିଓ ଏଠି ଥିବା ବାଇ ଇଲେକ୍ସନରେ ଆପଣମାନଙ୍କ ଦଳ ଲଢ଼ୁଛି, ତଥାପି ଆପଣ ଏଠି କେମିତି କ'ଣ ଏକ୍ସପେକ୍ଟ କରୁଛନ୍ତି? ଆମେ ଯେତିକି ଦିନ ଆମେ ଅଛୁ ସବୁ ଆମେ ବିଭିନ୍ନ ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାବରେ କାମ କରୁଛୁ। ଆସିବା ପରେ ଆମେ ଲୋକଙ୍କର ଯେଉଁ ମନ ଭିତରେ ଯେଉଁ ରହିଛି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଦୁର୍ବଳତା ଅଛି, ଏବଂ ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ ଅନୁଭବ କରୁଛନ୍ତି ଯେଉଁଠି ଯେଉଁଠି ବିଜୁ ଜନତା ଦଳ ସରକାର ଓଡ଼ିଶା ରାଜ୍ୟରେ ଅଛି, ଯେଉଁଠି ବିଜୁ ଜନତା ଦଳ ସରକାର ପ୍ରତିନିଧିମାନେ ଅଛନ୍ତି, ସେଠି କେମିତି କାମ ଡେଭଲପମେଣ୍ଟ କାମ ହେଉଛି, ଏବଂ ଯେଉଁଠି ପ୍ରତିନିଧିମାନେ ନାହାନ୍ତି ସେମାନେ କିଭଳି ଭାବରେ ଆୟୋଜ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ତାଙ୍କର ନିଜର ଦାୟିତ୍ୱବୋଧତାକୁ ଭୁଲିଯାଇ ନିର୍ବାଚନ ମଣ୍ଡଳୀ ନିଜର ବ୍ୟକ୍ତିଗତ ଏବଂ ପାରିବାରିକ ରାଜନୀତିକୁ ସେଠି ମଜବୁତ କରିଛନ୍ତି, ଲୋକମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ତେଣୁ ଆଜିର ଦିନରେ ଆମେ ଯାହା ଦେଖିଛୁ, ଲୋକମାନେ ବିତସ୍ପୃହ ହୋଇଛନ୍ତି ଅନ୍ୟ ଦଳ ପ୍ରତି। ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଞ୍ଚଳରେ କିଭଳି ଭାବରେ ଜଣେ ପ୍ରତିନିଧି ପ୍ରତିନିଧିତ୍ୱ କରିବ, ସମସ୍ତଙ୍କର ସେଇଟା ରହିଛି ମନ ଭିତରେ। ଏବଂ ଆମେ ଅନୁଭବ କରୁଛୁ ଯେଉଁ ସପୋର୍ଟ ମିଳୁଛି ଜନସାଧାରଣଙ୍କର, ସେଥିରେ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସିଟ୍ ଭାବରେ ଆଗାମୀ ଦିନରେ ପରିଗଣିତ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଆପଣ ଦେଖନ୍ତୁ, ବିଜେଡି ଦଳ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି, କେନ୍ଦ୍ର ତାଙ୍କୁ ସପୋର୍ଟ ଦେଉ ବା ନ ଦେଉ, କିନ୍ତୁ କେନ୍ଦ୍ର ସବୁବେଳେ କୁହେ ରାଜ୍ୟ ସେମାନଙ୍କର ଅନୁଦାନ କିମ୍ବା ସେମାନଙ୍କର ଯେଉଁ ସପୋର୍ଟକୁ ଠିକ୍ ବାଟେ ଖର୍ଚ୍ଚ କରୁନାହିଁ, କିନ୍ତୁ ଲୋକଙ୍କ ପାଖରେ ଯେଉଁ ବର୍ତ୍ତମାନ ଭରସା ଅଛି ସେଇଟା ମାନେ କ'ଣ, ଆପଣ କ'ଣ ଚିନ୍ତା କରୁଛନ୍ତି ବିଜେଡ଼ି ପ୍ରତି ଯେଉଁ ଭରସା ଅଛି, ଆପଣ ସେ ଭରସା ଏବଂ ଆପଣଙ୍କର ଦେଉଥିବା ପ୍ରତିଶ୍ରୁତିକୁ ଆପଣ ନିର୍ବାଚନ ପରେ ପାଳନ କରିବେ ନା କେମିତି କ'ଣ କରିବେ? ବିଜେଡ଼ି ସମୂହ ସ୍ୱାର୍ଥରେ ବିଶ୍ୱାସ କରେ, ସମୂହ ପ୍ରଗତି ବିଜେଡ଼ିର ହେଉଛି ସବୁଠୁ ମୂଳ ମନ୍ତ୍ର, ବ୍ୟକ୍ତିକେନ୍ଦ୍ରିକ ରାଜନୀତି ବିଜେଡ଼ିରେ ନାହିଁ। ଆପଣ ଦେଖିଥିବେ, କାଲି ଟିଭିରେ ଦେଖିଥିବେ କିଭଳି ଭାବରେ ସମଗ୍ର ଭାରତବର୍ଷରେ ଗୋଟିଏ ଆନ୍ଦୋଳନ ସୃଷ୍ଟି କରିଛି, ଯେ ଯେଉଁ ବିହାର ନିର୍ବାଚନରେ ତାଙ୍କର ଯେଉଁ ରଖିଛନ୍ତି ମ୍ୟାନିଫେଷ୍ଟୋ, ଆପଣଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ, ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଯୋଗାଇବୁ, କରୋନା ଭ୍ୟାକ୍ସିନ୍। କିଭଳି ଭାବରେ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି, କିନ୍ତୁ ବିଜେଡ଼ି ଯେଉଁ ରାଜନୀତି କରୁଛି ଏଠି, ଏଇଟା ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ସମୂହ ସ୍ୱାର୍ଥ ପାଇଁ, ଦଳ ମତ ନିର୍ବିଶେଷରେ, ଜାତି ଭର୍ଣ୍ଣ ଧର୍ମ ନିର୍ବିଶେଷରେ, ତେଣୁ ସେଥିପାଇଁ ଲୋକମାନେ ଗ୍ରହଣ କରିଛନ୍ତି ବିଜୁ ଜନତା ଦଳ ସରକାରକୁ ଏବଂ ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଏଇ ନିର୍ବାଚନ ମଣ୍ଡଳୀ ଆମେ ଯେତେବେଳେ ଆଜି ଏ ନିର୍ବାଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ, ବିଭିନ୍ନ ଦଳର ଅନ୍ୟ ଦଳର ଲୋକମାନେ ଆଗ୍ରହର ସହିତ ଆମ ସହିତ ଆସିକି ଯୋଗ ଦେଉଛନ୍ତି। ଆପଣ ଦେଖିଥିବେ ଗୋଟେ ମିଶ୍ରଣ ପର୍ବ ପ୍ରକ୍ରିୟା ଗୋଟେ ଚାଲିଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ତାଙ୍କର ବହୁ ସଦସ୍ୟମାନେ, ବିଭିନ୍ନ ଲୋକ ପ୍ରତିନିଧିମାନେ, ପଞ୍ଚାୟତ ସ୍ତର ପ୍ରତିନିଧିମାନେ ପ୍ରତ୍ୟେକ ଦିନ ଆସି ସେମାନେ ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ, ଏବଂ ସେମାନେ କିଭଳି ଭାବରେ ଇଏ ନିର୍ବାଚନ ମଣ୍ଡଳୀ ପୁଣି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ, ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିଛି। କେନ୍ଦ୍ର ଯାହା କହୁଛି ଯେ ଆମେ ଦେଉଛୁ, ରାଜ୍ୟ ସରକାର ତ କରିପାରୁନାହାନ୍ତି, ଏପଟେ ଭୁଲ କଥା ଆପଣ ଦେଖିବେ ବନ୍ୟା ବାତ୍ୟା ସମୟରେ କିଭଳି ଭାବରେ ଓଡ଼ିଶାକୁ ଅବହେଳା କରାଯାଉଛି, ଯେତେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ, ଏବଂ ତାଙ୍କ ଟଙ୍କା କେଉଁ ସମୟରେ ଆସି ପହଞ୍ଚୁଛି, ସେଥିରେ ଏଭଳି ସମୟରେ ସେମାନେ ଟଙ୍କା ତାଙ୍କର ପହଞ୍ଚିବ ଯେଉଁଠିକି ଆପଣମାନେ ସମୟ ନଥିବ ଆପଣଙ୍କ ପାଖରେ ସେ ଟଙ୍କାର ୟୁଟିଲାଇଜ୍ କରିବା ପାଇଁ, ତେଣୁ ସେଇଟାକୁ ସେମାନେ ବିନିମୟ ପିଟୁଛନ୍ତି, ରାଜ୍ୟ ତାକୁ କରିପାରୁନି ଠିକ୍, ଏଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ, ଏବଂ ଏତେ କଥା ଜନସାଧାରଣ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ତେଣୁ ପ୍ରତ୍ୟାଖ୍ୟାନ କରିସାରି ପାଞ୍ଚ ଥର ଅନ୍ୟ ଦଳମାନଙ୍କୁ ଓଡ଼ିଶାରେ ଥିଲେ।